ସମ୍ବଲପୁର ଜିଲ୍ଲା ମହୁଲପାଲି ପୋଲିସର ହସ୍ତକ୍ଷେପ ପରେ 8 ମାସର ଗର୍ଭବତୀ ପ୍ରେମିକାକୁ ତାଙ୍କ ପ୍ରେମିକ ବିବାହ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାବୁନିକ୍ତିମାଲ ଗ୍ରାମର ସୁଜିତ ଖିଚିଡ଼ି ଓ ସେହି ଗ୍ରାମର ଜଣେ ଯୁବତୀଙ୍କ ମଧ୍ୟରେ ଗତ ପ୍ରାୟ 4 ବର୍ଷରୁ ପ୍ରେମ ସମ୍ପର୍କ ରହିଥିଲା। ସମ୍ପର୍କ ନିବିଡ଼ ହେବା ସହିତ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିଲା। ମାତ୍ର ଯୁବତୀ ଜଣକ ଗର୍ଭବତୀ ହେବା ପରେ ପ୍ରେମିକ ବିବାହ କରିବାକୁ ମନା କରିଦେଇଥିଲେ। ଏନେଇ ପୀଡ଼ିତା ବୁଧବାର ଦିନ ମହୁଲପାଲି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଡାକି ବୁଝାସୁଝା କରିଥିଲେ। ପ୍ରେମିକ ବିବାହ ପାଇଁ ରାଜି ହେବା ପରେ ବୁଧବାର ରାତିରେ ମହୁଲପାଲି ନିକଟ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ବର ଓ କନ୍ୟା ପକ୍ଷ ସହିତ ବାବୁନିକ୍ତିମାଲ ସରପଞ୍ଚ ଗିରିଶ ଚନ୍ଦ୍ର ସା ଏହି ସମୟରେ ଉପସ୍ଥିତ ରହିଥିଲେ। ବିବାହ ପରେ ଉଭୟଙ୍କୁ ଏକ ଟେମ୍ପୋରେ ବରପାତ୍ର ଘରକୁ ପଠାଇ ଦିଆଯାଇଛି।